ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ ମାତୃଭାଷାରେ ଶିକ୍ଷା ପ୍ରଦାନକୁ ଗୁରୁତ୍ୱ ଦିଆଯାଉଛି। ନିକଟରେ ଯେଉଁ ରାଷ୍ଟ୍ରପତି ଆସିଥିଲେ ଦ୍ରୌପଦୀ ମୁର୍ମୁ, ସେ କେତୋଟି ବୈଷୟିକ ଶିକ୍ଷାରେ, ଇଞ୍ଜିନିୟରିଂ ଶିକ୍ଷାରେ ପୁସ୍ତକ ସବୁ ଓଡ଼ିଆରେ ତାକୁ ଉନ୍ମୋଚନ କରିକି ଗଲେ। ବହୁ ପୂର୍ବରୁ ଓଡ଼ିଆର ବିଭିନ୍ନ ଜ୍ଞାନ ବିଜ୍ଞାନର ଦିଗଦିଗନ୍ତକୁ ସ୍ପର୍ଶ କରିବା ପାଇଁ ବିନୋଦ କାନୁନଙ୍କ ପ୍ରାତଃସ୍ମରଣରେ ବିନୋଦ କାନୁନ ଜ୍ଞାନମଣ୍ଡଳ ଆରମ୍ଭ କରିଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ସୁଯୋଗ୍ୟ ସନ୍ତାନ ଶ୍ରୀ ଦୀପକ କାନୁନଙ୍କ, କାରଣ ଜ୍ଞାନର ପ୍ରସାର ଘଟି ଚାଲିଛି, ଅଭିବୃଦ୍ଧି ଘଟି ଚାଲିଛି, ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଜ୍ଞାନ ବିଜ୍ଞାନର ଦିଗଦିଗନ୍ତ ଉନ୍ମୋଚିତ ହେବା ଲାଗିଛି, ସେ ସବୁଗୁଡ଼ିକୁ ଏକାଠି କରିବା ପାଇଁ ଏକ ସର୍ବାଧୁନିକ ଜ୍ଞାନକୋଷ ପ୍ରସ୍ତୁତ କରିବା ପାଇଁ ଦୀପକ କାନୁଙ୍କ ଉଦ୍ୟମରେ, ସମ୍ପାଦନାରେ ଏବଂ ଡାକ୍ତର ଆଲୋକ କାନୁଙ୍କର ସହଯୋଗରେ ସେ ପ୍ରକାଶକ ଭାବରେ ସେ ଜ୍ଞାନବୃତ୍ତଟି 10 ଖଣ୍ଡରେ ପ୍ରକାଶ ପାଇଛି। ଆର୍ ଦାମ ରହିଛି 7,000 ଟଙ୍କା, କିନ୍ତୁ 5,000 ଟଙ୍କା ମଧ୍ୟ ଯୋଗାଇ ଦିଆଯାଉଛି। ମୋର କହିବାର କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଗତ ଉଦ୍ୟମରେ ଏଭଳି ଜ୍ଞାନକୋଷ, ବିଶ୍ୱ ଜ୍ଞାନକୋଷ ସୃଷ୍ଟି ହୋଇନାହିଁ। କୌଣସି ବିଶ୍ୱବିଦ୍ୟାଳୟ ମଧ୍ୟ ଓଡ଼ିଶାରେ ଏହା ସମ୍ଭବ ହୋଇନାହିଁ। ତେଣୁ ଜଣେ ବ୍ୟକ୍ତିଗତ ଉଦ୍ୟମରେ ବିଶ୍ୱର ସମଗ୍ର ଜ୍ଞାନକୁ 10 ଖଣ୍ଡରେ ରଖିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ କଥା ହେଉଛି ଯେ ଆମର କୁହାହେଉଛି ମାତୃଭାଷାରେ, ବର୍ତ୍ତମାନ ଆପଣ ସବୁ ପରୀକ୍ଷା ମାତୃଭାଷାରେ ଦେଇପାରିବେ, ଓଏସ୍ ପରୀକ୍ଷା ମାତୃଭାଷାରେ ଦେଇପାରିବେ, ଆଇଏଏସ୍ ପରୀକ୍ଷା ଓଡ଼ିଆରେ ଦେଇପାରିବେ, ହିନ୍ଦୀରେ ବେଶୀ ବିହାର ପାଟନାରୁ ଉତ୍ତରପ୍ରଦେଶରୁ କାହିଁକି ବେଶୀ ପାଉଛନ୍ତି ଆଇଏଏସ୍ ବିଷୟ, କାହିଁକି ତୁମେ ହିନ୍ଦୀ ଭାଷା ଲେଖୁଛନ୍ତି, ସବୁ ବିଷୟ ଆପଣ ଓଡ଼ିଆରେ ଲେଖିପାରିବେ, ରାଜନୀତି ବିଜ୍ଞାନ ହଉ, ହିଷ୍ଟ୍ରି ଲେଖୁ, ଏବଂ ସେ ବିଷୟରେ ଗୋଟେ ଏକ ପ୍ରାରମ୍ଭିକ ଏକ ମୂଳ ଧାରଣା କରିବା ପାଇଁ ଏ ଜ୍ଞାନବୃତ୍ତଟି ସହାୟକ ହେବ। ଏମିତି ବହୁତ କନସେପ୍ଟ ଅଛି, ଅଠାରୁ କ୍ଷୟ ପର୍ଯ୍ୟନ୍ତ, ଏବଂ ଅଠାରୁ କ୍ଷୟ ଭିତରେ ଯେତେ ଯାହା ରହିଲା, ସେ ଅର୍ଥନୀତି ହଉ, ଇତିହାସ ହଉ, ରାଜନୀତି ବିଜ୍ଞାନ ହଉ, ନୃତତ୍ୱ ହଉ, ସମାଜ ହଉ, ବ୍ୟକ୍ତି ହଉ, ସ୍ଥାନ ହଉ, କାଳ ହଉ, ପାତ୍ର ହଉ, ଗଛ ହଉ, ଫୁଲ ହଉ, ଫଳ ହଉ, ପ୍ରାଣୀ ହଉ, ସବୁ କଥା ଏ ଭିତରେ ଅଛି। ମାନେ ଜଣେ ଏଇ ଜ୍ଞାନବୃତ୍ତଟି ବିଶ୍ୱକୁ ଗବାକ୍ଷ ଖୋଲିଦେବ। ତେଣୁ ମୁଁ ଚାହୁଁ ଆମେ ଚାହୁଁ ଯେ କେବଳ ଶିକ୍ଷକ, ଛାତ୍ରଛାତ୍ରୀ, ଘର ଲୋକ ନୁହନ୍ତି, ଏବଂ ସବୁ ସ୍ଥାନରେ ଏ ଜ୍ଞାନବୃତ୍ତ ପହଞ୍ଚିବା ଦରକାର, ଯାହାଫଳରେ ଆମ ଭାଷା ଏବଂ ଜ୍ଞାନର ମର୍ଯ୍ୟାଦା ସମଗ୍ର ବିଶ୍ୱରେ ବୃଦ୍ଧି ପାଇବ।